ଯୁଗେ ଯୁଗେ ସତ୍ର ଓ ସତୀତ୍ୱର ପରୀକ୍ଷାରେ ଭଗବାନଙ୍କର ଲୀଳା ଅସମ୍ଭାର। ସେମିତି ଆଜି ଗୋଟେ ସୁନ୍ଦର କାହାଣୀ ସତୀତ୍ୱ ଉପରେ। ଚିତ୍ରକୂଟର ଜଙ୍ଗଲକୁ ପଶୁପକ୍ଷୀଙ୍କ ସ୍ୱର, ଗଛପତ୍ରର ଶବ୍ଦ ଯେମିତି ଉଜ୍ଜୀବିତ କରି ରଖୁଥିଲା। ଏସବୁ ସୁନ୍ଦରତାକୁ ଆଉ ଟିକେ ବଢ଼େଇ ଦେଉଥିଲା ଦେବୀ ଅନୁସୟାଙ୍କ କୁଟିଆ, ଯେଉଁଠି ସେ ସନ୍ଧ୍ୟାର ଆରତୀ ଆଉ ତାଙ୍କ ସ୍ୱାମୀ ଋଷି ଅତ୍ରିଙ୍କର ଫେରିବାର ସମୟକୁ ଅପେକ୍ଷା କରୁଥିଲେ। ଏହା ହିଁ ଥିଲା ତାଙ୍କ ସବୁଦିନର କାର୍ଯ୍ୟ। ସେଦିନ କିନ୍ତୁ ଟିକେ ଅଲଗା ଥିଲା। ଦେବୀ ଅନୁସୟା ସନ୍ଧ୍ୟାରେ ହରିନାମ ଜପ କରି ସାରନ୍ତି ତ କୁଟିଆର ବାହାରୁ ତିନି ସାଧୁଙ୍କର ସ୍ୱର ଶୁଭାଗଲା। ଦେବୀ ଅନୁସୟା ବାହାରକୁ ଯାଇ ଦେଖନ୍ତି ତ ସାଧୁ ତିନି ଜଣ ଭୋଜନର ଅପେକ୍ଷାରେ ଥିଲେ। ଦେବୀ ଅନୁସୟା ସାଧୁ ସେବା ନିମିତ୍ତ ତିନି ଜଣଙ୍କୁ ମନ୍ଦାକିନୀ ଝରଣାର ପାଣିରେ ପାଦ ଧୋଇ ଭୋଜନର ପ୍ରବନ୍ଧ କଲେ। ଭୋଜନକୁ ଥାଳିରେ ସୁସଜ୍ଜିତ କରି ତିନି ସାଧୁଙ୍କ ସାମ୍ନାରେ ରଖନ୍ତି ତ ସାଧୁମାନେ ଭୋଜନ କରିବାର ଏକ ସର୍ତ୍ତ ରଖିଲେ। ଏସବୁରେ ଦେବୀ ଅନୁସୟା ଖୁବ୍ ଚିନ୍ତିତ ବି ଥିଲେ ଆଉ ଭାବୁକ ବି ଥିଲେ। କ'ଣ ହେଇଥିବ ସେ ସର୍ତ୍ତ? ସେଦିନ ବି କୌଣସି ଯଜ୍ଞ କାରଣରୁ ଋଷି ଅତ୍ରି ଘରକୁ ବିଳମ୍ବରେ ଆସିବାର ଥାଏ। ଆଉ ଛଳ ରୂପରେ ଆସିଥିବା ତିନି ଜଣ ସାଧୁ ତାଙ୍କ ସର୍ତ୍ତର ଅଭିପ୍ରାୟ ରଖିଲେ ଦେବୀ ଅନୁସୟାଙ୍କ ସାମ୍ନାରେ। ସର୍ତ୍ତଟି ଥିଲା, ଦେବୀ ଅନୁସୟା ତାଙ୍କୁ ନିସଙ୍କୋଚରେ, ନିରାଦରରେ ନିଜ ଲଜ୍ଜାକୁ ଛାଡ଼ି ତାଙ୍କୁ ସ୍ତନ୍ୟପାନ କରାଇବେ। ଏସବୁ ଶୁଣି ଅନୁସୟା ସ୍ତବ୍ଧ ହୋଇଗଲେ ଆଉ ତିନି ସାଧୁଙ୍କୁ କହିଲେ, ଏ ସର୍ତ୍ତରେ ତାଙ୍କ ସତୀତ୍ୱ ନଷ୍ଟ ହେବ ତ ସେ ସର୍ତ୍ତ ମାନି ହିଁ ପାରିବେନି। ଏ ଶବ୍ଦ ଶୁଣି ତିନି ସାଧୁ ଭୀଷଣ ଚିତ୍କାର କଲେ। କହିଲେ କି ଯଦି ଆଜି ସେ ବିନା ଭୋଜନରେ ଫେରନ୍ତି, ତାହେଲେ ଠିକ୍ ହେବନି। ଏସବୁରେ ସତୀ ଅନୁସୟା ହରିନାମ ମନେ ମନେ ଭଜନ କରୁଥାନ୍ତି ଏ ରାସ୍ତାରୁ ମୁକ୍ତି ପାଇବା ପାଇଁ। ହଠାତ୍ ଦେବୀ ଅନୁସୟା ତିନି ସାଧୁଙ୍କ ସର୍ତ୍ତକୁ ମଞ୍ଜୁରି ଦେଲେ ଓ ଦେଖୁ ଦେଖୁ ଦେବୀ ଅନୁସୟା ତାଙ୍କ ସତୀତ୍ୱର ଶକ୍ତିରେ ତିନି ସାଧୁଙ୍କୁ 6 ମାସର ଛୋଟ ଶିଶୁ କରିଦେଲେ ଆଉ ସ୍ନେହରେ କୋଳରେ ନେଇ ତିନିଟି ଛୁଆଙ୍କୁ ସ୍ତନ୍ୟପାନ କରାଇଥିଲେ। ସେପଟେ ଦେବାଦେବୀମାନେ ଏସବୁ ଦେଖି ସତୀ ଅନୁସୟାଙ୍କ ସତୀତ୍ୱକୁ ପ୍ରଣାମ କଲେ, କାରଣ ଏହି ଦେବୀ ଦେବତା ତ ଅନୁସୟାଙ୍କ ସତୀତ୍ୱ ପରୀକ୍ଷାର କାରଣ ଥିଲେ। ଆଉ ସେ ତିନି ସାଧୁ ଆଉ କେହି ନୁହନ୍ତି, ସ୍ୱୟଂ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଥିଲେ। ପୃଥିବୀରେ ଏପରି ଜଣେ ସତୀ ଯିଏ କେଉଁ ଦେବୀଠୁ କମ୍ ନଥିଲେ, ସେ ଥିଲେ ସତୀ ଅନୁସୟା। ବସ୍, ଏତିକି ଥିଲା ଆଜିର କାହାଣୀଟି।